ଯାଇଥିଲା ଗୋଟେ ଲୋକ କାଠ କାଟିବାକୁ, ତାକୁ ଗୋଡେଇଲା, ସିଂହ ଗୋଡେଇଲା, ସେ ଭୟରେ ଚଢିଗଲା, ଗଛ ଉପରୁ ଚଢିଗଲା। ଗଛ ଉପରେ ଚଢିଲେ ମୁଁ ବଞ୍ଚିଛି। ସେ ଜାଣନ୍ତେ ସେ ଗଛରେ ଆଗରୁ ଭାଲୁ ଶୋଇଛି। ଭାଲୁ କହିଲା ନା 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 ତତେ ଖାଇବିନି। ସେ ଡରିଗଲା। ଭାଲୁ ତ କହିଲା ନାଇଁ ମୁଁ ତତେ ଖାଇବିନି, ମୋ ପାଖରେ ଯେହେତୁ ଆଜି ଶରଣ ପଶିଛୁ ମୁଁ ତତେ ଖାଇବିନି, ତୁ ବସ୍ତା ଏଠି। ସିଂହ ତଳକୁ କହିଲା ଯେ ଭାଲୁ ଭାଇ ତାକୁ ପେଲି ଦେ, ଖାଇଦେବି, ଖାଇକି ପଳେଇବି। ଆମ ଦଳର ହେଇକି କାହିଁ ତାକୁ ବଞ୍ଚିଛୁ ପାଖରେ? ନାଇଁ ରେ, ମୋ ପାଖେ ଶରଣ ପଶିଛି ମାନେ ସିଏ ଏବେ ମୋର, ମୋ ସାଙ୍ଗ, ମୋ ଭାଇ, ମୋର ସବୁ ହେଇଗଲା। ସେ ମୁଁ ତାକୁ ଏବେ କ୍ଷତି ପହଞ୍ଚାଇବାକୁ ଦେବିନି ଯୋଉ ପର୍ଯ୍ୟନ୍ତ ମୋ ପାଖରେ ସେ ଅଛି। ଭାଲୁ କହିଲା ମୁଁ କିଏ ଶୋଉଛି, ତୁ ଭାଇ ଏଠି ମଣିଷ ଭାଇ ଏଠି ବସ୍ତା। ଭାଲୁ ଟିକେ ଶୋଇ ପଇଲା ପରେ ସେଠୁ ସିଂହ ମଣିଷକୁ କହିଲା, ଦେଖନ୍ତୁ ମଣିଷ କେମିତିଆ କୃତଘ୍ନ। ମଣିଷକୁ କହିଲା ତୁ ଭାଲୁକୁ ପେଲି ଦେ, ମୁଁ ଭାଲୁଟାକୁ ଖାଇଦେବି, ଭାଲୁକୁ ଖାଇ ମୋ ପେଟ ପୁରେଇ ଦେବି, ତୁ ତୋର ଓହ୍ଲେଇକି ଆରାମସେ ଯିବୁ। ସେ ଭାଲୁକୁ ପେଲୁଥିଲା ବେଳେ ଭାଲୁ ନିଦ ଭାଙ୍ଗିଗଲା ଆଉ ଡାଳକୁ ଧରି ପକେଇଲା। ଆର କିନ୍ତୁ ଗୋଡ ଖସିଲା, ତଳେ ପଡିଗଲା। କହିଲା ଭାଲୁ ହେଲେ ମତେ ବଞ୍ଚେଇଦେ, ବଞ୍ଚେଇଦେ। ମଣିଷଟା କହିଲା, ଚିଲେଇଲା। ଭାଲୁ କହିଲା ତତେ ମୁଁ ମୋ ପାଖରେ ରଖିଥିଲି, ମୁଁ ଟିକେ ଶୋଇପଇଲି ବୋଲି ତୁ ମତେ ପେଲିବାକୁ ବସିଲୁ ତା ପାଖକୁ ନା କଣ? ଏବେ ଯା। ମଣିଷ ଆଜ୍ଞା ଏମିତିଆ କୃତଘ୍ନ ମଣିଷ, ଯିଏ ତାକୁ ସାହାଯ୍ୟ କରିବ ତା ପଟଟା ସେ ଆଗ ମାରିବ। ରହିଲି, ଜୟ ଜଗନ୍ନାଥ। ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ମଣିଷ ଆଜ୍ଞା ଏମିତିଆ।